स्वागत करुचे मो लालमोहन मतांतर प्रसंग रही मोहरा दीदी ए मोहरा दीदी जनक अंगनवाड़ी दीदी ए मोहरा दीदी जनक अंगनवाड़ी दीदी कविता मतान दर्शक बंधु ए कविता मतान जी अंगनवाड़ी दीदी तांकर मासिक दरमा है 7500 टंका किंतु जेतेबेले विजिलेंस चढ़ऊ कला पाइला कोटी कोटी टंकार संपत्ति 4 कोटी टंकार मालिक ए 4 कोटी टंका आसला कुआडु जदि अंगनवाड़ी दीदी पाखरे एते टंका रही अर्जित संपत्ति की किंबा तांको स्वामी अर्जित संपत्ति ना यह होची कोला धन यार उत्तर किए दबो अंगनवाड़ी दीदी को मोहरा करी बड़ बड़ बाबू माने टंका लूट करूथले कि बड़ बड़ अधिकारी अछंती कि जो माने ए दुर्नीतिर दाना खाउछंती टहल मारुछंती एसी रूम रे सेमितिका किछि बड़ बड़ अधिकारी अछंती जो मानको पाखरे क्राइम ब्रांच विजिलेंस एमाने केही पहुँची पारु नांती विजिलेंस मानको पाखरे पहुँची पारु नाही काहें कि विजिलेंस ए बड़ अधिकारी मानको पाखरे पहुँची पारु नाही। दर्शक बंधु ये छोटो छोटो कर्मचारी को मोहरा करी टंका लूट चालिनी तो ये छोटो कर्मचारी को कांधरे बंदूक थोई फुटौ नांती तो अंगनवाड़ी दीदी को क्षेत्र रे जहां आसीची ता आपन को चमके देव सारा ओडिसा को चमके दैछि। दर्शक बंधु 4 कोटी टंका प्लॉट घर कौन न मिलछि जड़ अंगनवाड़ी दीदी 7500 टंका दरमा एते पैसा आनले कुआडु केमिति हला तमाप माप संपत्ति ए संपत्ति रोजगार हला केमिति किछ अनीति उपाय अवलंबन करा जाइथिला कि ता भितरे किसी टंका आदाय करा जाइथिला कि यार गुमर कौन जदि बड़ बड़ अधिकारी माने अछंती जदि बड़ बड़ बाबू माने अछंती सेमानको पाखरे के पहुँची पारु नांती काहे कि ए बड़ बाबू को कथा दर्शक बंधु एथि पई उठुची आपन को मन पकई देवा को चाहूची ओडिशा स्टाफ सिलेक्शन कमिशन नियुक्ति नारे बड़ दुर्नीतिर अभियोग आसला पीएस बिरंजी साहू को ना आसला किंतु बिरंजी साहू कौन केमिति करूथले तांको पछरे कौन आउ को अधिकारी नथिले को बड़ बाबू नथिले से बड़ बाबू मानको पाखरे कौन पहुँची पारा कि विजिलेंस से बड़ बाबू मान को कथा कहीं उठाऊनि विजिलेंस ये दर्शक बंधु विजिलेंस रो कार्य दक्षता को लेकर प्रश्न यही उठुची कारण बड़ माछ पाखरे पहुँची पारुनि विजिलेंस बड़ माछ तांको रास्तारे ए सानो माछ को धरी बाहाबा नबा को चेष्टा करुची विजिलेंस ये दीदी को मोहरा करा जाएनी तो ये अंगनवाड़ी दीदी आलोचना करिबा। दर्शक बंधु आलोचना पे आम सहित अच्छा बबीता पात्र बीजेपी नेत्री प्रज्ञा महांती कांग्रेस नेत्री एवं सर्वेश्वर बेउरिया सूचना अधिकार कर्मी आपण मानक मतांतर को स्वागत करुच्ची मु लालमोहन आउ थे सर्वेश्वर बाबू आम सहित किस समय पर जोड़ी हे जी बबीता मैडम को पाखक बबीता मैडम ये बड़ माछक पाखे विजिलेंस पहुँची पारुनि ये छोटो छोटो अधिकारी को मोहरा करा जाउछि जेमते अंगनवाड़ी दीदी को ना आसला तांकू मोहरा करा जाउछि किंतु तांको पछरे जो माने पूरा ऑपरेशन करुचंदी जो माने लूटर मास्टरमाइंड समान को ना सुनी समान को पाखरे विजिलेंस पहुँचि पारुनी आज्ञा नमस्कार मार मार तलिया कुमार मु एही कथा एहा पई कहिले जे आश्चर्य लगुची जदि अंगनवाड़ी दीदी कौनसी आय बहिर्भूत संपत्ति रखिचंती एवं कौनसी अपराध करिचंती तांको दंड मिलिबा कथा किंतु एथिरे मोर तीनोटी प्रश्न मो मनरे उंकी मारुची मु आपणंकर मीडिया जरिया रे कहिबाकू चाहूची वर्ष वर्ष धरी जणे अंगनवाड़ी कर्मी टंका लुटुथिले अंगनवाड़ी कर्मींकर उपरे थिले सुपरवाइजर तांको उपरे थिले सीडीपीओ तांको उपरे थिले जिला समाज मंगल बोर्ड अधिकारी तांको उपरे कलेक्टर एवं सर्वशेष अछंती मंत्री तो सीए जते बेले टंका लुटुथिले एमाने कौन आखिरे अंधपुटुली बांधिकी थिले कि प्रथम प्रश्न द्वितीय प्रश्न जदि गोटे अंगनवाड़ी दीदी को
ମାସକୁ ଟ୍ରାଞ୍ଜାକ୍ସନ୍ ପାଇଁ ତାଙ୍କୁ ମିଳୁଛି 10,000 ଟଙ୍କା। ମୁଁ ଏଇଟା ଗୋଟେ ଓଭରଅଲ୍ ଗୋଟେ ଦେଉଛି, ତାହେଲେ ବର୍ଷକୁ ତାକୁ ମିଳିଲା 120,000 ଟଙ୍କା ଟ୍ରାଞ୍ଜାକ୍ସନ୍ ପାଇଁ। ତାହେଲେ 10 ବର୍ଷରେ ସିଏ ଯଦି କରିବ ତାହେଲେ ତାକୁ ମାତ୍ର 14 ଲକ୍ଷ ଟଙ୍କା ମିଳିଲା। ସେ 4 କୋଟି ଟଙ୍କା 20 ବର୍ଷ ଚାକିରି ବି ହଉ 4 କୋଟି ଟଙ୍କା ଆଣିଲା କେଉଁଠୁ? ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ, ରାଜ୍ୟରେ ଯେଉଁଭଳି ଭାବରେ ଶିଶୁମାନଙ୍କର ମାନେ ଶିଶୁମାନେ ପୃଷ୍ଟିହୀନତାର ଶିକାର ହେଉଛନ୍ତି ଏବଂ ତାର ଅଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ନଗଡ଼ାର ଚିତ୍ର ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ହଟିନି, ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ନଗଡ଼ାର ଚିତ୍ର ଆଜି ପର୍ଯ୍ୟନ୍ତ ଅଛି, ଶିଶୁମାନେ ପୃଷ୍ଟିହୀନତାର ଶିକାର ହେଉଛନ୍ତି, ତାହେଲେ ରାଜ୍ୟ ସରକାର ଆହୁରି ଉତ୍ତର ଦେବେ କି? ଯଦି ଏତେ ଏତେ ଯଦି ଗୋଟେ ଅଙ୍ଗନବାଡ଼ି ଦିଦି 4 କୋଟି ଟଙ୍କା ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିପାରିଲା, ତାହେଲେ ପୃଷ୍ଟିହୀନତା କାହିଁକି ଆଜି ପର୍ଯ୍ୟନ୍ତ ସମାଜରେ ରହିଛି? ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 5T ସଚିବ ବା 5T ବିଭାଗ ସରକାରଙ୍କର ଯାହା ସିଏ ବାହା ବାହା ଲୁଟୁଛନ୍ତି ସେ ଆଜି ପର୍ଯ୍ୟନ୍ତ କରୁଥିଲା କ'ଣ? ଆଜ୍ଞା, ଏ ବିଷୟରେ ମୁଁ କେବଳ ଗୋଟିଏ ଜିନିଷ କହିବି ଯେ କେରାଣ୍ଡି ମାଛକୁ ଧରିଛି ଏ ଭିଜିଲାନ୍ସ, କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତିକୁ ପ୍ରତିପାଦିତ କରିବା ପାଇଁ, ସ୍ୱଚ୍ଛ କରିବା ପାଇଁ ଭିଜିଲାନ୍ସ ବିଭାଗ ମଧ୍ୟ ଏହି ସରକାରୀ ଦଳ ପାଇଁ କାମ କରୁଛି। ପ୍ରକୃତରେ ଯଦି ଦୁର୍ନୀତି ହଟେଇବାକୁ ଅଛି ତାହେଲେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଧରନ୍ତୁ, ସର୍ବେଶ୍ୱର ବାବୁ ଦଣ୍ଡକାରୀ ଭାକୁରମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଏ ଦଣ୍ଡକାରୀ ପାଖରେ ପହଞ୍ଚିକିରି ହୋ ହଲ୍ଲା କରୁଛନ୍ତି ଯେ ଆମେ ୟାକୁ ଧରିଦେଲୁ, 4 କୋଟି ଜବତ ହେଇଗଲା। ଏଇମାନେ ସବୁ ଦୁର୍ନୀତି କରୁଛନ୍ତି, କିନ୍ତୁ ଏମାନଙ୍କ ପଛରେ ଯେଉଁମାନେ ଅଛନ୍ତି ସର୍ବେଶ୍ୱର ବାବୁ, ଏମାନଙ୍କ କଥା କିଏ ଉଠେଇବ? ସେମାନଙ୍କ ପାଖରେ କିଏ ପହଞ୍ଚିବ? କାହିଁକି ବିଧାନସଭାରେ ସେମାନଙ୍କ କଥା ଉଠୁନାହିଁ? ଯଦି ସେମାନଙ୍କ ପଛରେ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଅଛନ୍ତି, ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, କାହିଁ ସେମାନଙ୍କ ନାଁ ଗୁହାରେ ଉଠାଉନାହାନ୍ତି? ଦେଖନ୍ତୁ ଆଜ୍ଞା, ଇଏ ଜଣେ 7,500 ଟଙ୍କା ପାଉଥିବା କର୍ମଚାରୀ, ତେଣୁ ୟାଙ୍କ ପଛରେ କେଉଁମାନେ ଅଛନ୍ତି? ସେ ବ୍ଲକର CDPO ଥିବେ, ସେ ଜିଲ୍ଲାର ଉପଜିଲ୍ଲାପାଳ ଥିବେ, ADM ଥିବେ, BDO ଥିବେ ଏବଂ ସେ ପଞ୍ଚାୟତର ଚେୟାରମ୍ୟାନ୍ ଥିବେ। ଏମାନେ ସମସ୍ତେ ମିଳି ଭଗତରେ ସବୁ ସଂସ୍ଥା କଥା ଚାଲିଥିଲା। କିନ୍ତୁ ମୋର କହିବା କଥା, ବିଗତ ଦିନମାନଙ୍କରେ ଭିଜିଲାନ୍ସ ଯାହାକୁ ମାନେ ଯେଉଁମାନଙ୍କୁ ଧରିବା କଥା ନୁହେଁ, ଆମେ କୋର୍ଟ କଚେରୀ ଯାଇକରି, ମୁଁ ମୋ ବ୍ୟକ୍ତିଗତ କଥା କହୁଛି, ଅନେକ କେସ୍ରେ ଯାଜପୁର ତହସିଲର 5 କୋଟି ଘୋଟାଲାକୁ ନେଇକରି ମୁଁ କୋର୍ଟ ଲୋକାୟୁକ୍ତ କୋର୍ଟ ଦ୍ୱାରସ୍ଥ ହୋଇଥିଲି। କୋର୍ଟ ମଧ୍ୟ କହିଥିଲେ ଯେ 5 କୋଟି ଟଙ୍କା ଯେଉଁ ଲୁଟ୍ର ସମସ୍ତ ପ୍ରମାଣ ପାଇଥିଲେ ଏବଂ ତାଙ୍କ ନାମରେ 13 ଜଣ ତହସିଲଦାରଙ୍କ ସମେତ 23 ଜଣ ଅଧିକାରୀଙ୍କ ନାମରେ ଭିଜିଲାନ୍ସ 5ଟି କେସ୍ ରୁଜୁ କରିବା କଥା। ଇଏ 19 ମସିହାରୁ ଅର୍ଡ଼ର ହେଲାଣି, ଏ ପର୍ଯ୍ୟନ୍ତ ଭିଜିଲାନ୍ସ 5ଟି କେସ୍ ରୁଜୁ କଲା ନାହିଁ, କିମ୍ବା ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, କିମ୍ବା ସରକାରୀ ଟଙ୍କା ଏପର୍ଯ୍ୟନ୍ତ ସରକାରୀ ତହବିଲକୁ ଫେରିଲା ନାହିଁ, କିମ୍ବା ସେ ଜଣାଇଲେ ଲୋକଙ୍କୁ ଗିରଫ ମଧ୍ୟ କରିପାରିଲା ନାହିଁ। ସେହିପରି ଭାବେ ମଧ୍ୟ ଅନେକ ଜାଗାରେ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି, ଭିଜିଲାନ୍ସ ଚୁପ୍ ହେଇ ବସୁଛି, କାରଣ କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉନି। କାରଣ ସବୁଠୁ ବଡ଼ କଥା, ନବୀନ ପଟ୍ଟନାୟକ ସରକାରରେ ଭିଜିଲାନ୍ସକୁ ଯେତେବେଳେ RTIରୁ ମୁକ୍ତ କରିଛନ୍ତି, ଭିଜିଲାନ୍ସ RTIରୁ ବାହାରେ ରହିଛନ୍ତି, ସେମାନେ କାହା ବିରୁଦ୍ଧରେ କେତେ ତଦନ୍ତ କଲେ, ତଦନ୍ତ ପ୍ରକ୍ରିୟା କେଉଁ ପର୍ଯ୍ୟାୟରେ ପହଞ୍ଚିଲା ତାକୁ ମଧ୍ୟ ଜାଣିବାର ସ୍କୋପ୍ ମଧ୍ୟ ଆମ ପାଖରେ ନାହିଁ। ତେଣୁ ଆମେ ମଧ୍ୟ ସେ ତା ବିରୁଦ୍ଧରେ ହାଇକୋର୍ଟ ଯାଇଛୁ, ଦରକାର ପଡ଼ିବ ଆମେ ସୁପ୍ରିମକୋର୍ଟକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛୁ, କାରଣ ରାଜ୍ୟ ଭିଜିଲାନ୍ସକୁ RTI ତଦନ୍ତ ପରିସରଭୁକ୍ତ କରାଯାଉ। ଆପଣ ଦେଖିବେ ସବୁ ଜାଗାରେ ତାଙ୍କର OS ଅଧିକାରୀମାନେ କିମ୍ବା IAS ଅଧିକାରୀମାନେ କିମ୍ବା ବରିଷ୍ଠ ଅଧିକାରୀ ORS ହୁଅନ୍ତୁ କିମ୍ବା IFS ଅଧିକାରୀ ହୁଅନ୍ତୁ, ସର୍ବେଶ୍ୱର ବାବୁ 2019ରେ 958 ଏବଂ 2020 ମସିହାରେ 62 ଜଣ, 626 ଜଣ ଅଧିକାରୀଙ୍କ ବିରୋଧରେ, ସରକାରୀ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, କରିଛି ଭିଜିଲାନ୍ସ। କିନ୍ତୁ ଏଇ ବାବୁ ଯେଉଁ ସରକାରୀ ଅଧିକାରୀଙ୍କ କଥା କୁହାଯାଉଛି, କିଛି ସ୍ପେସିଫିକ୍ ବଡ଼ ବଡ଼ ବାବୁ ଅଛନ୍ତି ଯେଉଁମାନଙ୍କ କଥା ସାମ୍ନାକୁ ଆସୁନି? ଆଜ୍ଞା ଦେଖନ୍ତୁ, ସେମାନେ ତଳତଳିଆ କର୍ମଚାରୀ ହେଇଥିବେ, ସେ ପିଅନ ହେଇଥିବେ, ଚପରସ୍ତି ହେଇଥିବ, ନହେଲେ ସେ ଏଇ ଅଙ୍ଗନବାଡ଼ି ଦିଦି ଭଳି ଜଣେ ଅଧିକାରୀ ହେଇଥିବେ, କିନ୍ତୁ ମାନେ ବରିଷ୍ଠ ଅଧିକାରୀ କାହାନ୍ତି OS ଅଧିକାରୀ। ଏବେ ଆପଣ ଦେଖିବେ ଯେତେବେଳେ ସରକାରଙ୍କର ତାଙ୍କ ନିଜର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ତାଙ୍କର ନିଜର ଯେତେବେଳେ ଆକ୍ରୋଶ ରଖିକିରି ସେ ଅଭୟ ପାଠକ କଥା କୁହନ୍ତୁ କି ଆକାଶ ପାଠକ କଥା କୁହନ୍ତୁ କିମ୍ବା ସେ ପ୍ରଦୀପ ପାଣିଗ୍ରାହୀ ବିଧାୟକଙ୍କ କଥା କୁହନ୍ତୁ, ସେମାନଙ୍କୁ ପୁରେଇ ପାରିଲେ। ତେଣୁ ଆମେ ଅନୁଭବ ସେ ମେସେଜ୍ ଦେବାକୁ ଚାହିଁଲେ ଯେ ଭିଜିଲାନ୍ସ ପାଖରେ ସବୁ ସମ୍ଭବ, କିନ୍ତୁ
ଯୋଉଟା କୁ ନବୀନ ସରକାର ଚାହିଁବେ ତାଙ୍କ କଥା ଯିଏ ନ ମାନିଲା ତାଙ୍କ ବୋଲ ଯିଏ ନ ମାନିଲା ତାଙ୍କ କଥାରେ ଯିଏ ଦୁର୍ନୀତି କରି ନ ପାରିଲା ସେଇମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ ଆଉ ଯୋଉମାନେ ଦୁର୍ନୀତି ସହିତ ଜଡିତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଭିଜିଲାନ୍ସ କେବେ ବି କାର୍ଯ୍ୟାନୁଷ୍ଠାନ ନେଇନି ରାଜ୍ୟବାସୀ କେବେ ବି ମଧ୍ୟ ଦେଖିନାହାନ୍ତି ଏ ସରକାର ଗୋଟିଏ ନବୀନ ପଟ୍ଟନାୟକ 21 ବର୍ଷ ସରକାର ଭିତରେ ବର୍ତ୍ତମାନ ଦେଖନ୍ତୁ ଗୋଟେ ଗୋଟେ ପୁଞ୍ଜିପତି ହେଇଗଲେଣି ଏଇ ଯୋଉ ସରକାରୀ କର୍ମ ବାବୁମାନେ ବର୍ତ୍ତମାନ ଏସବୁ ପୁଞ୍ଜିପତି ହେଇଗଲେଣି ଦେଖନ୍ତୁ ଆପଣ ଲକ୍ଷ୍ୟ କରିବେ ଲୋକାୟୁକ୍ତଙ୍କ ନିକଟରେ ମୁଁ ତ ଅନେକ ଗୁଡ଼ିଏ କେସ୍ କରିଛି ସେ କେସ୍ରେ ଯେତେବେଳେ ଆକ୍ସନ୍ ନେବା ପାଇଁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି ହାଇକୋର୍ଟ ମଧ୍ୟ ମୁଁ ଯାଇଛି ତା ବିରୁଦ୍ଧରେ ସୁପ୍ରିମକୋର୍ଟ ମଧ୍ୟ ମୁଁ ଯାଇଛି କିନ୍ତୁ କୌଣସି ଜାଗାରେ ଭିଜିଲାନ୍ସ ତା ନିଜ ଆଡୁ ଗୋଟେ ତଦନ୍ତ ଇନକ୍ୱାରି ମାନେ କେସ୍ଟେ ରୁଜୁ କରି ତଦନ୍ତ କରିବାକୁ ଆଗ୍ରହ ରହିନି ଯଦି ଆପଣ ସେ କେସ୍କୁ ନେଇକରି ଯିବେ ସେ କେସ୍କୁ ସିଏ କହୁଛନ୍ତି ଯେ ନା ଆମେ ଆମେ ଦେଖିବୁ ଆମର ସିଏ ଗାଇଡ଼ଲାଇନ୍ ଭିତରେ ଆସୁନି ଏତେ ଆମର ଷ୍ଟ୍ରାଟେଜି ହେଉଛି ଏତିକି ମୁଁ ମଧ୍ୟ ଗୋଟେ ଅଙ୍ଗନବାଡ଼ିର କଥା ନେଇକି ଯାଇଥିଲି ତାଙ୍କର ମଧ୍ୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଅଛି କିନ୍ତୁ ସେଠି ଯାଜପୁରର ଯିଏ ଭିଜିଲାନ୍ସ ଅଧିକାରିଣୀ ଅଛନ୍ତି ସିଏ ମଧ୍ୟ ସେତେବେଳେ ମୋତେ ମନା କରିଦେଲେ କହିଲେ ଆଉ ଟିକେ ହଉ ଆଉ ଟିକେ କଲାପରେ ଆମେ ଦେଖିବା ଟିକେ ଆଉ ଟିକେ ତାଙ୍କର ସମ୍ପତ୍ତି ଟିକେ ଆଉ ଟିକେ ମିଳୁ ଆମକୁ ତଥ୍ୟ ମିଳୁ ତେଣୁ ଏଠୁ ଯେଉଁମାନଙ୍କର ତାଙ୍କ ସହିତ ଭାଗବଟାରେ ନ ପାଇଲେ ସେମାନେ ଆସିକିରି ତାଙ୍କ ଉପରେ ଚଢ଼ଉ କରୁଛନ୍ତି ଗୋଟେ କେସ୍କୁ ମୁଁ ହାଇକୋର୍ଟ ଯାଇଥିଲି 12 ମସିହାରେ ଭିଜିଲାନ୍ସକୁ ତଦନ୍ତ କରିବାକୁ ଦେଇଥିଲେ ମାନ୍ୟବର ହାଇକୋର୍ଟ ଦେଲେ 5 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଚାର୍ଜସିଟ୍ ଦାଖଲ କରିପାରିଲେନି ଲାଷ୍ଟକୁ ଶେଷରେ ଭିଜିଲାନ୍ସ ଆଗରେ ମୁଁ 2 ଦିନ ଧାରଣାରେ ବସିଲି ପରବର୍ତ୍ତୀ ସମୟରେ ସେ ଭିଜିଲାନ୍ସ ଚାର୍ଜସିଟ୍ ମଧ୍ୟ ଦେଲା ତେଣୁ ରାଜ୍ୟବାସୀ ଜାଣିଛନ୍ତି ଭିଜିଲାନ୍ସ ହେଉଛି ଶାସକ ଦଳର ପୋଷା ଶୁଆ ତେଣୁ ସିଏ ଯେତେବେଳେ ସରକାର ଚାହିଁବେ ସରକାରଙ୍କର ତାଙ୍କର ମନ ଶୁଆଇବ ଭଳି କାର୍ଯ୍ୟ କରିବ ଯେତେବେଳେ ତାଙ୍କ ବିରୁଦ୍ଧରେ ଆସିଲା ଭଳିଆ କାର୍ଯ୍ୟ ହବ ସେତେବେଳେ ଭିଜିଲାନ୍ସ ସେ ଜାଗାରେ ପହଞ୍ଚି ପାରିବ ନାହିଁ ଏବଂ ସେ ତ ଆର୍ଟିଆଇରୁ ବାହାରେ ଅଛନ୍ତି ତେଣୁ ଆମେ ତ ତାଙ୍କ ପାଖରେ କିଛି ଜାଣିବାର ସ୍କୋପ୍ ମଧ୍ୟ ଆମ ପାଖରେ ନାହିଁ ତେଣୁ ଏଠି ମାନେ ନବୀନ ପଟ୍ଟନାୟକ ସରକାରରେ ଆପଣ ନ୍ୟାୟ ପାଇବା ଭୁଲ କିମ୍ବା ସେ ଏଇ ଯୋଉ ପଇସା ସିଏ ଆସିଲା କୋଉଠି ଛୋଟ ଛୁଆଙ୍କର ଛତୁଆ ତ ସେ ଛତୁଆ କେଉଁମାନେ ଖାଇଛନ୍ତି କେଉଁମାନେ ସେ ପଇସାକୁ ସମସ୍ତେ ମିଳି ଭଗତରେ ଚାଲିଛି ମୁଁ ଭାବୁଛି ଏଥିରେ ଗୋଟେ ବଡ଼ ରାକେଟ୍ କାମ କରୁଛି ୟାକୁ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଗୋଟେ ସେଣ୍ଟ୍ରାଲ ଏଜେନ୍ସି ଦ୍ୱାରା ତଦନ୍ତ କରାଗଲେ ସେ ସବୁର ଜିନିଷ ପଦାପାସ ହେଇପାରିବ ପ୍ରଜ୍ଞା ମ୍ୟାଡ଼ାମ ଏଇ ଯେଉଁ ଘଟଣା ଆପଣ ଦେଖୁଛନ୍ତି ଅଙ୍ଗନବାଡ଼ି ଦିଦି 4 କୋଟି ଟଙ୍କା ଜବତ ହେଉଛି କିନ୍ତୁ ତାଙ୍କ ଦରମା ହେଲା 7,500 ଦିଦିଙ୍କୁ ମୋହରା କରାଯାଇଛି କି ଦିଦିଙ୍କ ପଛରେ ଆହୁରି ବଡ଼ ବଡ଼ ଅଧିକାରୀ ଅଛନ୍ତି କି ପ୍ରଥମେ ତ କହିବି ଏଇ ଯେଉଁ ଆଜି ଯେଉଁ ଘଟଣାଟି ଆସିଛି ଦିଦିଙ୍କୁ ଯେଉଁ ମୋହରା କରାଯାଇଛି ଏଟା ଗୋଟେ କ'ଣ କହିଲେ ଭୁଆଁ ବୁଲା ଯୋଜନା ବର୍ତ୍ତମାନ ଗୋଟେ ସରକାର ଗୋଟେ ଭୁଆଁ ବୁଲା ଯୋଜନାଟା ହାତକୁ ନେଇଛନ୍ତି କାହିଁକି ନା ମହାଙ୍ଗା ଡବଲ ମର୍ଡର କେସ୍ ଯେତେବେଳେ ପରୀ ଇସ୍ୟୁ ପାଇଁ ତା ମାଆଟେ ଲଢ଼େଇ କରୁଛି ଯେତେବେଳେ ଜଳବନ୍ଦୀ ଭିତରେ ଲୋକ ପଡ଼ିକି ମରିଯାଉଛନ୍ତି ଯେତେବେଳେ ଆବାସ କେଳେଙ୍କାରୀ ହେଉଛି ଏସବୁକୁ ଲୋକଙ୍କ ପାଖରୁ ଗୋଟେ ଭୁଆଁ ବୁଲାଇବାକୁ ତାଙ୍କୁ ଆଇ ୱାସ୍ କରିବାକୁ ତାଙ୍କ ବ୍ରେନ୍ ୱାସ୍ କରିବା ପାଇଁ ଏଇଟା ଗୋଟେ ପୁଣି ଗୋଟେ ପଦକ୍ଷେପ ନିଆଯାଇଛି ଯେ ଲୋକଙ୍କୁ ତା ଭିତରୁ କାଢ଼ି ଆଣିବା ପାଇଁ ତାକୁ ଏଇଟା ଗୋଟେ ନୂଆ ଯୋଜନା ଭୁଆଁ ବୁଲା ଯୋଜନା ଦେଖନ୍ତୁ ଜଣେ 7,000 ଟଙ୍କା ଦିଦି ଯଦି 2 କୋଟି ଟଙ୍କା ରଖିପାରିଲା ମୁଁ ତ ଦୃଢ଼ ଭାବରେ କହୁଛି ଏ ସରକାରର ୱାର୍ଡ଼ ମେମ୍ବର ପାଖରେ ଆପଣ ଖୋଜନ୍ତୁ ସରପଞ୍ଚ ୱାର୍ଡ଼ ମେମ୍ବର ପାଖରେ ଖୋଜନ୍ତୁ 4 କୋଟି କ'ଣ ବେଶୀ ଟଙ୍କା ତାଙ୍କ ପାଖରେ ଧରିବ ତାଙ୍କ ପାଖରେ ଆହୁରି ଘର ଥିବ ଏଠି ତ ଟପ୍ ଟୁ ବଟମ୍ ଏ ଶାସକ ସମୟରେ 21 ବର୍ଷ ଯେଉଁ ନିରଙ୍କୁଶ ଶାସନ ଚାଲିଛି ଏ ସମୟରେ ଯେଉଁମାନେ ଅଛନ୍ତି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସରପଞ୍ଚଠୁ ଆରମ୍ଭ କରି ବିଡିଓଠୁ ଆରମ୍ଭ କରି ତହସିଲଦାରଠୁ ଆରମ୍ଭ କରି ଆପଣଙ୍କ ଯନ୍ତ୍ରୀଠୁ ଆରମ୍ଭ କରି ଯେତେ ଗୃହ ବିଭାଗଠୁ ଆରମ୍ଭ କରି ସମବାୟ ବିଭାଗଠୁ ଆରମ୍ଭ କରି ଆପଣଙ୍କ ବନ୍ୟ ବିଭାଗଠୁ ଆରମ୍ଭ କରି ଆପଣ ଟପ୍ ଟୁ ବଟମ୍ ସମସ୍ତଙ୍କୁ ଯଦି ଦେଖିବେ ସମସ୍ତଙ୍କ ନାଁରେ ଏମିତି ଆୟବହୁଭୂତ ସମ୍ପତ୍ତି ପ୍ରବଳ ମାତ୍ରାରେ ଥିବ କାହାକୁ ଧରୁଛନ୍ତି କାହାକୁ ଧରିପାରୁନାହାନ୍ତି କାହିଁକି ଯଦି ଧରୁଛନ୍ତି ଜଣକ ତଣ୍ଟି ଚିପିବେ ତାହେଲେ ଲୋକ ଜାଣିଯିବେ ଯେ ଏଠି ନବୀନ ପଟ୍ଟନାୟକଙ୍କର ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କର ଯେଉଁ ବଦନାମର ଗନ୍ଧ ଦୁର୍ଗନ୍ଧଟା ବାହାରକୁ ପଦାକୁ ପଳେଇ ଆସିବ ତେଣୁ ଭିଜିଲାନ୍ସକୁ ଦେଖନ୍ତୁ ଭିଜିଲାନ୍ସକୁ ଗୋଟେ ନାଁକୁ ମାତ୍ର ମୋହରା କରାଯାଉଛି ଭିଜିଲାନ୍ସ ତ ବନ୍ଧା ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ହାତରେ ମୁଖ୍ୟମନ୍ତ୍ରୀ ରିମୋଟ୍ କଣ୍ଟ୍ରୋଲରେ ଯେଉଁଠି ମରୁଛନ୍ତି ସେଇ ଅନୁସାରେ କାର୍ଯ୍ୟକାରୀ ହେଉଛି ତେଣୁ ଏଇଟା ଗୋଟେ ନାଁ ଚାଲିଛି ଦୁଇ ଜଣ ଆଇଏଏସ୍ଙ୍କ କଥା କହିବି ଯାମିନୀ ଷଡ଼ଙ୍ଗୀ ଏବଂ ହେମନ୍ତ ଶର୍ମା କୋଭିଡ୍ କିଟ୍ ଦୁର୍ନୀତିରେ ଯଥେଷ୍ଟ ପ୍ରମାଣ ଆସିଲା କାହିଁକି ସେଠି ହାତ ବାନ୍ଧି ବସିଛି ଭିଜିଲାନ୍ସ କାହିଁ ସେ ଅଧିକାରୀମାନଙ୍କ ପାଖରେ ଭିଜିଲାନ୍ସ ପହଞ୍ଚି ପାରୁନାହିଁ
ଆଜ୍ଞା, ସେଇ ବିଷୟ ମୁଁ କହିବାକୁ ଚାହୁଁଛି। ପ୍ରଜ୍ଞା ମ୍ୟାଡ଼ାମ କହିଲା ସମୟରେ ମୁଁ ସେଇ କଥା ହିଁ ଭାବୁଥିଲି। ଆଇଏଏସ୍ ଅଫିସର ମାନେ ଯେଉଁମାନେ କି ଗୋଟେ ମାନେ ଲୋକଙ୍କର ସ୍ୱାସ୍ଥ୍ୟ ସହିତ ଖେଳିଛନ୍ତି, ପିପି କିଡ଼ ମାସ୍କ ଭଳି ଗୋଟେ ମାନେ ଅତି ସାଂଘାତିକ ସେମାନେ ଦୁର୍ନୀତି କରିଛନ୍ତି, କିନ୍ତୁ ଭିଜିଲାନ୍ସ ସେତେବେଳେ ବି ଚୁପଚାପ ସାଇଲେନ୍ସ ବସିଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଯେଉଁ ଅଙ୍ଗନବାଡ଼ି ଦିଦିକୁ ଧରିଛନ୍ତି, ଆପଣଙ୍କର ମନେଥିବ କିଛି ବର୍ଷ ତ ମାନେ ଅଳ୍ପ ଦିନ ତଳେ ବିଜେପି ମହିଳା ମୋର୍ଚ୍ଚା ଛତୁଆ ଦୁର୍ନୀତି ବିରୋଧରେ ଗୋଟେ ସ୍ୱର ଉତ୍ତୋଳନ କରିଥିଲା ଏବଂ ଆନ୍ଦୋଳନ ମଧ୍ୟ କରିଥିଲା। ପ୍ରତ୍ୟେକ ବ୍ଲକ ସ୍ତରରେ ଏଇ ଆନ୍ଦୋଳନ ହୋଇଥିଲା, କାରଣ ସେତେବେଳେ ଆମେ ଏଇ ଯେଉଁ ବିଜେଡ଼ି ସରକାରକୁ ଆମେ ଚେତାଇ ଦେବାକୁ ଚାହୁଁଥିଲୁ ଯେ ଏଇ ଯେଉଁ ସରକାରୀ ଦଳର ନେତାମାନେ ଅଫିସର ମାନେ ପ୍ରଶାସନିକ କ୍ଷେତ୍ରରେ ବା ଅଫିସର ମାନଙ୍କ ସହିତ ମିଶି ଯେଉଁ ପ୍ରକାର ମାନେ ଲୋ କ୍ୱାଲିଟିର ଛତୁଆ ତାଙ୍କରି ଦଳ ଦ୍ୱାରା ଆୟୋଜିତ ବା ଅଙ୍ଗନବାଡ଼ି ଦିଦିମାନେ ସରି ଆମର ଏଇ ଯେଉଁ SHG ଗ୍ରୁପ୍ ମାନଙ୍କ ଦ୍ୱାରା ଆୟୋଜିତ ସେମାନଙ୍କୁ ଦେଉଛନ୍ତି ଛୁଆମାନଙ୍କୁ, ତେଣୁ ଛୁଆମାନେ ପୃଷ୍ଟିହୀନତାର ଶିକାର ହେଉଛନ୍ତି। କିନ୍ତୁ ସରକାର ସେତେବେଳେ ମଧ୍ୟ ଚୁପଚାପ ବସିଥିଲେ, ସେତେବେଳେ ତ କାହିଁ ଭିଜିଲାନ୍ସ ମଧ୍ୟ ସେତେବେଳେ କିଛି କରିନଥିଲା, କାହିଁ ଏଇ ଅଫିସରମାନଙ୍କୁ କାହାକୁ ଧରିନଥିଲା। ସେ ଆଜ୍ଞା, ମୁଁ ସମ୍ପୂର୍ଣ୍ଣ ଭାବେ କହୁଛି ଅଙ୍ଗନବାଡ଼ି ଦିଦି ମାତ୍ର ଗୋଟେ ମୋହରା ଏମାନଙ୍କର ହୋଇଛି। ଯଦି ଭିଜିଲାନ୍ସର ପ୍ରକୃତରେ ଆନ୍ତରିକତା ଅଛି ଏବଂ ଆମର ଯଦି ଏଇ ଯେଉଁ ସରକାର ଯଦି ଆନ୍ତରିକତା ଅଛି ଦୁର୍ନୀତିକୁ ହଟାଇବା ପାଇଁ, ତାହେଲେ ଏଇ ଅଙ୍ଗନବାଡ଼ି ଦିଦିକୁ କେରାଣ୍ଡି ମାଛ ଭଳି ବ୍ୟବହାର କରୁଛନ୍ତି। କ'ଣ ପାଇଁ ତିମି ମାଛକୁ ଧରୁନାହାନ୍ତି? ତିମି ମାଛ ପାଖରେ ବହୁତ ଦୁର୍ନୀତିଗ୍ରସ୍ତ, କୋଟି କୋଟି ଟଙ୍କା ବର୍ତ୍ତମାନ ଅଫିସରମାନେ ତାଙ୍କ ପାଖରେ ଧରିକି ବସିଛନ୍ତି, ସେମାନଙ୍କୁ ଧରନ୍ତୁ। ଆଜ୍ଞା, ସେମାନଙ୍କୁ ଯେତେବେଳେ ଧରିବେ ନା, ସେତେବେଳେ ଏଇ ସରକାରୀ ଦଳର ନେତାମାନଙ୍କର ପ୍ରକୃତ ମୁଖା ଖୋଲିଯିବ। ସେମାନେ କିଭଳି ଭାବରେ ସରକାରୀ ଦଳର ନେତାମାନଙ୍କ ସହିତ ମିଶି ଏଇ ଅଫିସରମାନେ ଯେଉଁ ମଧୁଚନ୍ଦ୍ରିକା ଏମାନେ ସାଜିଛନ୍ତି ଏବଂ ମିଳିମିଶିକିରି ପଇସାକୁ ଭାଗ ବାଣ୍ଟୁଛନ୍ତି, ସେ ସମସ୍ତ ଜିନିଷ ଆଜି ଲୋକଙ୍କ ନିକଟରେ ପହଞ୍ଚିଯିବ, ଲୋକଙ୍କ ସାମ୍ନାରେ ଆସିକି ପହଞ୍ଚିଯିବ। କିନ୍ତୁ ସରକାର ସେୟା କରିବେ ନାହିଁ, କାରଣ ଭିଜିଲାନ୍ସ ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହେଉଛି ରାଜ୍ୟ ସରକାରଙ୍କ ଦ୍ୱାରା। ଛୋଟ କର୍ମଚାରୀଙ୍କୁ ମୋହରା କରି ବଡ଼ ବଡ଼ ବାବୁମାନେ କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି। ଏ ଲୁଟ୍ କେବେ ଧରା ପଡ଼ିବ? ଭିଜିଲାନ୍ସ ସେମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନି? କ'ଣ ବାଧକ ମଝିରେ ରହିଯାଉଛି? ସର୍ବେଶ୍ୱରବାବୁ, ଯେତେବେଳେ IAS ଅଫିସରଙ୍କ କଥା ଉଠୁଛି, ସେମାନଙ୍କ ପାଖରେ ଭିଜିଲାନ୍ସ କାହିଁ ପହଞ୍ଚି ପାରୁନି? ଯେଉଁ ଦୁଇ ଜଣ ଅଧିକାରୀଙ୍କ କଥା ମୁଁ ଏଇନେ କହୁଥିଲି, ୟାମିନୀ ଷଡ଼ଙ୍ଗୀଙ୍କ କଥା କହୁଥିଲି, କୋଭିଡ୍ କିଟ୍ କଥା ମନେ ପକାନ୍ତୁ। କୋଭିଡ୍ କିଟ୍ ଦୁର୍ନୀତି ଏତେ ବଡ଼ ଦୁର୍ନୀତି ହେଲା, କାହିଁକି ତାଙ୍କ ପାଖରେ ଏପର୍ଯ୍ୟନ୍ତ ଭିଜିଲାନ୍ସ ପହଞ୍ଚି ପାରିଲା ନାହିଁ? ଆଜ୍ଞା ଦେଖନ୍ତୁ, ସେ ଶୁଣାଣି ସମୟରେ ମୁଁ ମଧ୍ୟ କୋର୍ଟରେ ଉପସ୍ଥିତ ଅଛି। ଯେତେବେଳେ ଯାମିନୀ ଷଡ଼ଙ୍ଗୀ ଆଉ ହେମନ୍ତ ଶର୍ମାଙ୍କ କଥା ଆସିଲା, ସେତେବେଳେ ଭିଜିଲାନ୍ସକୁ ତଦନ୍ତକୁ ଗଲା ଏବଂ ବିଷ୍ଣୁପଦ ସେଠୀ ଅନ୍ୟତମ ଆଉ ଜଣେ IAS ଅଧିକାରୀ, ବରିଷ୍ଠ IAS ଅଧିକାରୀ ବିଷ୍ଣୁପଦ ସେଠୀ କଥା ଆସିଲା। ତାଙ୍କର ସମବାୟ ଦୁର୍ନୀତି ଏବଂ ଓମ୍ଫେଡ୍ ଦୁର୍ନୀତିକୁ ନେଇକରି ଯେତେବେଳେ ଯିଏ ଅଭିଯୋଗ କରିଥିଲେ, ଅଭିଯୋଗକାରୀ ଯିଏ, ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଇଏ ହେଉଛି ଦୁର୍ଭାଗ୍ୟର ବିଷୟ ଆମ ରାଜ୍ୟରେ। ଯିଏ ଦୁର୍ନୀତିକୁ ବିରୋଧ କରିବ ସିଏ ଜେଲ୍କୁ ଯିବାକୁ ପଡ଼ିବ, କିନ୍ତୁ ଏମାନେ ସମସ୍ତେ କ୍ଲିନ୍ଚିଟ୍ ପାଇଲେ। ଇଏକୁ ତାଙ୍କୁ ଭିଜିଲାନ୍ସ କ୍ଲିନ୍ଚିଟ୍ ଦେଲା, କହିଲା ୟାଙ୍କ ବିରୁଦ୍ଧରେ ଟଙ୍କା ଫେରେଇଦେଲେ କାଳେ ଗୋଟେ ଚୋର ସାଧୁ ହେଇଯିବ, ଏ କଥା ପ୍ରଥମ ଥର ପାଇଁ ଭିଜିଲାନ୍ସ ପାଖରୁ ଆମେ ଶୁଣିଲୁ। ସେହିପରି ଆପଣ ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସାରା ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଯେତେବେଳେ ଘର ଯୋଗାଉଛନ୍ତି, ବର୍ତ୍ତମାନ ଯେଉଁ ଲଗାଣ ବର୍ଷାରେ ବର୍ତ୍ତମାନ 7,540 ଘର ଭାଙ୍ଗି ଯାଇଛି, କାହିଁକି ଘର ଲୋକ ପାଇପାରୁନାହାନ୍ତି? ଯେଉଁମାନେ ଦୁର୍ନୀତିଖୋର, ଯେଉଁମାନେ ବଡ ଅଧିକାରୀ ରହୁଛନ୍ତି, ସେମାନଙ୍କ ପାଖରେ ଭିଜିଲାନ୍ସ କାହିଁ ପହଞ୍ଚି ପାରୁନି? କିଏ ବାଧକ ସାଜୁଛି? ଆଜ୍ଞା, ତାଙ୍କ ପାଖରେ ବାଧକ ସାଜୁଛି ମାନେ ଯିଏ ଅଭିଯୋଗ କରିଥିଲେ, ସେ ଯୋଉ ବରିଷ୍ଠ ଅଧିକାରୀଙ୍କ ମାନଙ୍କର ନାଁରେ ଯିଏ ଅଭିଯୋଗ କରିଥିଲେ, ତାଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଲା, ମିଥ୍ୟା କେସ୍ରେ ଫସାଇ ଦିଆଯାଇ ଜେଲ୍ ଯିବାକୁ ପଡ଼ିଲା। ତେଣୁ ଏଠି ଏଇ କରାଣ୍ଡିକୁ ଧରିବେ, ବାଳିଆକୁ ଛାଡ଼ିବେ, ତିମି ମାଛ ଏମିତି ବୁଲିବ, ଅଥଚ ଏଠି କରାଣ୍ଡି ଏଇ ଯେଉଁ ଅଙ୍ଗନବାଡ଼ି ଦିଦି ଭଳି କିଛି ତଳିଆ କର୍ମଚାରୀ ଯେଉଁମାନେ ପିଅନ ଅଛନ୍ତି, ଚପରାସୀ ଅଛନ୍ତି, ଏଇମାନଙ୍କୁ ଧରିବେ। ବରିଷ୍ଠ ଅଧିକାରୀମାନଙ୍କ କଥା ଯେତେବେଳେ ଆସିବ, ଭିଜିଲାନ୍ସ ସେମାନଙ୍କର ହାତ ସେଠିକି ପାଇବ ନାହିଁ, କିମ୍ବା ତାଙ୍କୁ ଉପରିସ୍ଥ ଅଧିକାରୀ ମଧ୍ୟ ସେ ତାକୁ ଚାପିକି ଧରିବେ। ଆପଣ ଦେଖନ୍ତୁ କୋଉ ବିଭାଗ ଆଜି ସ୍ୱଚ୍ଛ ଅଛି, ବ୍ଲକରେ ଯାଆନ୍ତୁ, ଦେଖନ୍ତୁ ଏଠି ଗଛ ଲଗେଇବାରେ ଦୁର୍ନୀତି ହେଉଛି ପ୍ରଜ୍ଞା ମ୍ୟାଡ଼ାମ, ଆଉ ଏଠି ଗଛ ଲଗେଇବାଠୁ ଆରମ୍ଭ କରି ପୂର୍ତ୍ତ ବିଭାଗର କାମରେ ମଧ୍ୟ ଦୁର୍ନୀତି ହେଉଛି। କିନ୍ତୁ ସେହି ସବୁ ଦୁର୍ନୀତିରେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ରହୁଛନ୍ତି, ଯେଉଁ ବଡ଼ ବଡ଼ ଅଫିସରମାନେ ରହୁଛନ୍ତି, ଯେଉଁମାନଙ୍କ ଇସାରାରେ କାମ ହେଉଛି, କାହିଁକି ସେମାନଙ୍କ ପାଖରେ ପହଞ୍ଚି ପାରୁନି ଭିଜିଲାନ୍ସ?
ଭିଜିଲାନ୍ସ ଆଜ୍ଞା ପହଞ୍ଚିବ କେମିତି? ମୁଁ ଆପଣଙ୍କୁ ଦୃଢ଼ ଭାବରେ କହୁଛି, ଭିଜିଲାନ୍ସ ବନ୍ଧା ପଡ଼ିଛି ଏଠି ମୁଖ୍ୟମନ୍ତ୍ରୀଙ୍କ ହାତରେ, ସିଧାସଳଖ ଶାସକ ଦଳ ହାତରେ ବନ୍ଧା ପଡ଼ିଛି। ଶାସକ ଦଳ ଯାହାକୁ କହୁଛି ଧରିବା ପାଇଁ, ଏଠି ପୁରା ଯଦି ବିଧାୟକ ପାଟି ଫିଟଉଛି ତାହେଲେ ବିଧାୟକକୁ ବି ଜେଲ୍ ଯିବାକୁ ପଡ଼ୁଛି। ଏଠି ଅଫିସରମାନଙ୍କ କଥା ଛାଡ଼ନ୍ତୁ, ଏଠି କ'ଣ 5T ଏଠି ନାରା ଦିଆଗଲା, 5T କାମ କରୁଛି? ଦେଖନ୍ତୁ ଆପଣ ଯଦି ବିଗତ ଦିନରେ ଯିବେ ଦେଖିବେ, ଯେଉଁ ଔଷଧ କେସ୍ ହେଇଥିଲା ଶିବପ୍ରସାଦ ଜେନାଙ୍କୁ ଧରାହେଲା, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚି ପାରିଲା କି ଭିଜିଲାନ୍ସ? ସେଠି ପହଞ୍ଚି ପାରିଲା ନାହିଁ। ଆପଣ ରଙ୍ଗଶାଳା ଇସ୍ୟୁ ଦେଖନ୍ତୁ, ସେଠି କ'ଣ ଆପଣ ଭିଜିଲାନ୍ସ ପହଞ୍ଚି ପାରିଲା କି? ତା ସରପଞ୍ଚ ପାଖରେ ପହଞ୍ଚି ପାରୁନି, କାରଣ ଏମାନେ ଜାଣିଛନ୍ତି ଯଦି ଆମେ ମୁହଁ ଖୋଲୁଛୁ, ଯଦି ଆମେ ଯନ୍ତ୍ରୀ, ଏମାନେ ସବୁ ପୁରା ଆଙ୍କ ଭିତରେ ହିସାବ ରହିଛି, ତଳରୁ ଉପର ପର୍ଯ୍ୟନ୍ତ ହିସାବ ରହିଛି, ସମସ୍ତଙ୍କ ଭିତରେ ଏଠି ପିସି କାରବାର ଚାଲିଛି, ଟପ୍ ଟୁ ବଟମ୍। ଆମେ ନେଲେ ତାକୁ ଦେବ, ସିଏ ନେଲେ ତାକୁ ଦେବ, ସିଏ ନେଲେ, ଏଠି ଏମାନେ ଗୋଟେ ସୂତ୍ରରେ ବନ୍ଧା ହେଇଛନ୍ତି। ଏଇ ଯେଉଁ ପ୍ରକାର ଗୋଟେ ପ୍ରଶାସନ ଚାଲିଛି ବର୍ତ୍ତମାନ, ଇଏ ଗୋଟେ ନିରଙ୍କୁଶ ହିଟଲର ଶାସନ ଚାଲିଛି, ଏଠି ମୁହଁ ଖୋଲି ପାରିବେ ନାହିଁ ସମସ୍ତେ। ଦେଖନ୍ତୁ ଆପଣ ବିଡିଓ ଅଫିସକୁ ଯାଆନ୍ତୁ, ତହସିଲ ଅଫିସକୁ ଯାଆନ୍ତୁ, ଆପଣ ସରପଞ୍ଚକୁ ନିଅନ୍ତୁ, ସରପଞ୍ଚର ଯଦି ପାଖକୁ ଯିବେ, ଯଦି ଆପଣ ସେଠି ସରପଞ୍ଚ ଘରେ ଯଦି ପହଞ୍ଚିବେ, ୱାର୍ଡ ମେମ୍ବର ଘରେ ପହଞ୍ଚିବେ, 4 କୋଟି କ'ଣ ତ ଆହୁରି ଆୟ ବହିର୍ଭୂତ ସମ୍ପତ୍ତି ଆପଣ ପାଇବେ। ତେଣୁ ଏ ଦଳରେ ଏମିତି ଗୋଟେ ବର୍ତ୍ତମାନ ଟପ୍ ଟୁ ବଟମ୍ ସୀମାରେ ଯେଉଁମାନେ ମୋହରା ବନାଉଛନ୍ତି, ସମସ୍ତଙ୍କ ପାଖରେ ପ୍ରଚୁର, ବବିତା ମ୍ୟାଡାମ ଯେଉଁମାନେ ମୋହରା ବନାଉଛନ୍ତି ସେମାନଙ୍କ ପାଖରେ କେବେ ପହଞ୍ଚିବ ଭିଜିଲାନ୍ସ? କାହିଁକି ସେମାନଙ୍କୁ ଧରିପାରୁନି? କେବେ ସେମାନଙ୍କ ପାଖରେ ପହଞ୍ଚିବ? କେବେ ସେଗୁଡ଼ାକ ସେ ତାର ଗୁମର କେବେ ଖୋଲିବ ସେ ଦୁର୍ନୀତିର? ଏଇ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ତଳ ଦିନରେ ଆବାସ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିଥିଲା, ଯେତେବେଳେ ଆମର ଦୁଇ ନେତା ମୁହଁ ଖୋଲିଥିଲେ ତାଙ୍କୁ ପ୍ରାଣରେ ମାରିଦେଲେ, ଏବଂ ଏଇ ଆବାସ ଦୁର୍ନୀତି ପଛରେ କିଏ ଅଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ଆମେ ବହୁତ ଥର ତାର ଆମର ମାନେ ଆୱାଜ ଦେଇଥିଲୁ, କିନ୍ତୁ ତଥାପି ସରକାରଙ୍କର କର୍ଣ୍ଣଗୋଚର ହେଲାନି। ସେତେବେଳେ ଭିଜିଲାନ୍ସ କୁଆଡ଼େ ଯାଇଥିଲା? ସେଭଳି ଭାବରେ ରାସନ କାର୍ଡ଼ ଦୁର୍ନୀତି ହେଉଛି, ରାସନ କାର୍ଡ଼ ଦୁର୍ନୀତି ବିରୁଦ୍ଧରେ କାହିଁକି ଭିଜିଲାନ୍ସ ମୁହଁ ଖୋଲୁନି? ଭିଜିଲାନ୍ସ କାହିଁକି ସେଥିରେ କିଛି କାରବାର କରୁନି? ପାଇଖାନା କେନ୍ଦ୍ର ସରକାର ପ୍ରଚୁର ପରିମାଣର ଟଙ୍କା ଦେଉଛନ୍ତି, ପାଇଖାନା ଆସିଥିଲା, ପାଇଖାନାରେ ମଧ୍ୟ ସେଇ ପିସି କାରବାର ହେଇଛି ଏବଂ ମହା ଦୁର୍ନୀତି ହେଇଛି, ସେ ବିରୁଦ୍ଧରେ ମଧ୍ୟ କାହିଁକି ଯେଉଁମାନେ ମୋହରା ବନାଉଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ରାଜ୍ୟ ସରକାରଙ୍କୁ ସୁହାଇଲା ଭଳି, ନିଶ୍ଚୟ ରାଜ୍ୟ ସରକାରଙ୍କୁ ସୁହାଇଲା ଭଳି ଭିଜିଲାନ୍ସ କାମ କରୁଛି ଆଜ୍ଞା, ଏଇଟା ରାଜ୍ୟ ସରକାରଙ୍କୁ ସୁହାଇଲା ଭଳି ଭିଜିଲାନ୍ସ କାମ କରୁଛି। ଗୋଟେ ସାଧାରଣ ଅଙ୍ଗନବାଡ଼ି ମହିଳା ଗୋଟେ ତା ସ୍ୱାମୀ ଗୋଟେ କାରବାର ଗୋଟେ ବିଜନେସ୍ କରୁଛି, ତା ଶ୍ୱଶୁରର ଟଙ୍କା ଅଛି, ତା ପାଖରେ ଆଗରୁ ସମ୍ପତ୍ତି ଥିଲା, ତାକୁ ଯାଇକି ଧରିଛି ଆୟ ବହିର୍ଭୂତ ସମ୍ପତ୍ତି, ଯଦି ଧରିବାର ଅଛି ବହୁତ ବଡ଼ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଖରେ ପହଞ୍ଚିବା ଦରକାର। ଏଇ କେରାଣ୍ଡିକୁ ଧରି ତିମିକୁ ଛାଡ଼ିଦେଲେ ହବନି। ଯେଉଁ ପାୱାରଫୁଲ ବ୍ୟକ୍ତିମାନଙ୍କ ବିରୋଧରେ ଅଭିଯୋଗ ଆସୁଛି ସେମାନଙ୍କୁ ଧରାଯାଉ, ସେମାନଙ୍କ ପାଖରେ ଭିଜିଲାନ୍ସ ପହଞ୍ଚୁ, କେବଳ ମୋହରା କରି କାମ ସାରିଦେଲେ ହବନି, ବାହା ନେଲେ ହବନି। ମତାନ୍ତରକୁ ଏଇଠି ଶେଷ କରିବା।